ଆମର ପ୍ରାୟ 25 ବର୍ଷ 30 ବର୍ଷ ଏକ୍ସପିରିଏନ୍ସ କାମର ଭଲ କାମ ତ ସଦାବେଳେ ଚଢ଼ାଉଟା କାମ ହବ ଓଡ଼ିଆ କାମ ନହେଲେ ଓଡ଼ିଆ ନହେଲେ କାମ ହେଇପାରିଲୁ ନାହିଁ ଭାଇ ହେଲା ନମସ୍କାର ଦିଶ ବାରଙ୍କ ତ ଆଉ ଗୋଟେ ଫ୍ରେଶ୍ ବ୍ଲକ୍ ଆପଣମାନଙ୍କୁ ୱେଲକମ୍ କରୁଛି ଆଜି ଆମର ବି ପିଲା ଅଛନ୍ତି ଆଜି ଆମର ଜାଣିଛନ୍ତି ଏପଟ ବାରଙ୍ଗରେ ଆମର ସୀତାରାମ ବଜାର କଲୋନୀରେ କାଳୀ ପୂଜା ପ୍ରତିବର୍ଷ ହୁଏ ଆଉ ଆମେ ଏବେ କାଳୀ ପୂଜା କେତେ କ'ଣ ମୂର୍ତ୍ତି କେତେ ବାଟ ଗଲାଣି କେମିତି କ'ଣ ପ୍ରସ୍ତୁତ ହେଲାଣି ଏବେ ଯାଉଛୁ ଟିକେ ଆପଣଙ୍କୁ ଦେଖାଇବୁ ଆଜିର ବ୍ଲଗ୍ରେ ଆପଣଙ୍କ ଥମେଲ୍ କି ଜାଣିଥିବେ ବ୍ଲଗ୍ରେ କ'ଣ ଅଛି ତଥାପି ଆମେ ଯିବା ଯେଉଁ ସବୁ ମୂର୍ତ୍ତି ଆମର ତିଆରି କରୁଛନ୍ତି ତାଙ୍କୁ ବି ଟିକେ ପଚାରି ବୁଝିବା କେମିତି କ'ଣ ମୂର୍ତ୍ତି କ'ଣ କେତେ କେମିତି କ'ଣ କରୁଛନ୍ତି ଆଉ ମୋ ସହିତ ଗୋଟେ ମୋ ସାନ ଭାଇ ଅଛି ଆମେ ମିଶିକି ଯିବୁ ଟିକେ ରିଭ୍ୟୁ କ'ଣ ଦେଖି ଦେବୁ କେମିତି କ'ଣ ଚାଲିଲାଣି କେତେ କ'ଣ ଚାଲନ୍ତୁ ଯିବା ଏବେ ଲେଟ୍ସ ଗୋ ଆମେ ଆସିକି ପହଞ୍ଚିଗଲୁ ଆମର ଜାଗା ମୁଣ୍ଡରେ ଯେଉଁଠି ଆମର ପ୍ରତିବର୍ଷ କାଳୀ ପୂଜା ହୁଏ ଆଉ ଏବେ ଆମେ ଯିବୁ ଭିତରକୁ ଆମର ଭାଇମାନେ ଅଛନ୍ତି ତାଙ୍କୁ ଟିକେ ପଚାରି ବୁଝିବା କେମିତି କ'ଣ ଚାଲିଛି ଆମର ପ୍ରସ୍ତୁତ ମୂର୍ତ୍ତି କ'ଣ ପୁରା ମୋତେ ଲାଗୁଛି 80% କାମ ଅଲରେଡ଼ି କମ୍ପ୍ଲିଟ୍ ହୋଇଗଲାଣି ଆଉ ଆମେ ଟିକେ ପଚାରି ବୁଝିବା ସବୁ ମାଟି ଫାଟି କେଉଁଠୁ କ'ଣ ଆସୁଛି କ'ଣ ସେସବୁ ବିଷୟ ଆପଣମାନଙ୍କୁ ଟିକେ ବ୍ଲଗ୍ ମାଧ୍ୟମରେ ଜଣାଇବି ଭାଇ କେମିତି କ'ଣ ଅଛନ୍ତି ଭଲ ତ ଭଲ ସବୁ ତ ଚାଲିଛି ପ୍ରସ୍ତୁତ ଚାଲିଛି ତାହେଲେ କେମିତି କ'ଣ ଏସବୁ କ'ଣ କେମିତି କେତେ ବର୍ଷର ଏକ୍ସପିରିଏନ୍ସ ଆପଣଙ୍କର ଏସବୁ ମୂର୍ତ୍ତି ଫୁର୍ତ୍ତି କରିବାରେ ଆମର ପ୍ରାୟ 25 ବର୍ଷ 30 ବର୍ଷ ଏକ୍ସପିରିଏନ୍ସ କେମନି ଏସବୁ କ'ଣ ମାନେ ଏଇଟା କ'ଣ ଏସବୁ କେମିତି କ'ଣ ଏସବୁ କାଳି ମାଙ୍କର ମୁଣ୍ଡମାଳ ପଡ଼ିବ ହାତମାଳ ପଡ଼ିବ ଆଙ୍ଗୁଠି ହାତ କପୁରି ଲାଗିବ ପାଦ ଲାଗିବ ତାପରେ ଇଏ କ'ଣ ମାନେ କେତେ ଦିନେ ମାନେ ଏଇ ଯେଉଁ ପ୍ରୋସେସିଂଟା ଯେଉଁ ଚାଲିଛି ମାନେ ମୂର୍ତ୍ତି ତିଆରିର କେତେ ଦିନେ ମାନେ ମାନେ ମିନିମମ୍ କେତେ ଦିନ ଲାଗେ 8 ଦିନରେ କମ୍ପ୍ଲିଟ୍ ହେଇଯାଏ ତାପରେ ଏସବୁ ମାଟି ଯେଉଁ ଅଛି ସବୁ ମାଟି ସବୁ କେଉଁ ମାଟି ଆଉ କେଉଁଠୁ ଆସୁଛି ଏଇଟା ସବୁ ମାଟି ସବୁ ନଦୀ କୂଳିଆ ମାଟି ଆଜ୍ଞା ଆମର ଏଇ ତ୍ରିଶୁଳିଆ ପାଖରେ ନଦୀ ଅଛି ଆଜ୍ଞା ବ୍ରାହ୍ମଣୀୟା ଆଜ୍ଞା ସେଇଠୁ ଆସୁଛି ତାପରେ ଇଏ କ'ଣ ମାନେ ଏ ମାଟିର ମାନେ ମାନେ ଖାସିୟତ କ'ଣ ମାନେ ଏଥିରେ ଏଇ ମାଟି କେବଳ କାହିଁ ଏଇଟା ତିଆରି ହେଉଛି ଏଇଟା କେଉଁ ମାଟି ଚିକିଟା ମାଟି ହଁ ବାଲିଆ ହେଲେ ମୂର୍ତ୍ତି କାମ ହେଇପାରିବ ହାର୍ଡ ଚିକିଟା ମାଟି ତାପରେ ମାଟିଟା ଚିକିଟା ମାଟିରେ କାମ କରିବ ଆଉ ବାଲିଆ ମାଟି ହେଲେ ସେ ମାଟିରେ ବାଲି ମିଶୁଛି ଯେତେବେଳେ 2 ନମ୍ବର ମାଟିଟା ହେଉଛି ସେତେବେଳେ ବାଲି ଅଖାଏ ମାଟିରେ ବାଲି 2 ଅଖା ମିଶୁଛି ଜି କାମଟା ହେଉଛି ହଁ ତ ଆପଣଙ୍କର ଘର କେଉଁଠି କ'ଣ କେମିତି ଆଉ ତାପରେ ହଁ ଫୁଲ ପୋଖରୀ ହଁ ତାହେଲେ ଆମ ଏଇ ଫୁଲ ପୋଖରୀ ତାହେଲେ ଆପଣ ଯେଉଁ ମାନେ କେବଳ ଏଠି ଏ ବର୍ଷ ଏଠି କେବଳ ଅଛି ମାଆଙ୍କର ନା ଆଉ କେଉଁଠି ଅଛି ବିଭିନ୍ନ ଜାଗାରେ ଆମେ ଦଶହରା ବନେଇଥିଲୁ ଭୁବନେଶ୍ୱର କଟକ ବୁଲି 5-6 ଜାଗା କରିଥିଲୁ କାଳୀ ଏଇଠି ହେଉଛି ଆଉ ଗୋଟେ ଘରେ ହେଇଛି କାଳୀ ଖଣ୍ଡ ତାପରେ କାର୍ତ୍ତେଶ୍ୱର ବାଲିଯାତ୍ରା କାମ କାର୍ତ୍ତେଶ୍ୱର ଆପରେ ନାଇଁ ମାନେ ଦିନ କେତେ କ'ଣ ମାନେ ରହୁଛି ମାନେ ଏମିତି କାମ ମାନେ ଏଇଠି ଗୋଟେ ବର୍ଷ ଅଛି ନା ଆ ପରେ ବି ଆଉ କେଉଁଠି ଅଛି ମାନେ କାମ ନା କେବଳ ଏଇ ଗୋଟେ ଆସନ୍ତା ବର୍ଷ ହଁ ଚାଲ ଫାଇନାଲ ଦେଖାଉଛି ଆପଣମାନଙ୍କୁ ଏବେ ଚାଲିଛି ବି ଆଉ ଜଣେ ଭାଇ ଆମର ବି ସିଆଡ଼େ କାମରେ ଲାଗିଛନ୍ତି ଭାଇଙ୍କୁ ପଚାରି ବୁଝିବା ଭାଇ ଆପଣ କେମିତି କ'ଣ କହୁଛନ୍ତି ମାନେ କାମ କରୁଛନ୍ତି ଚଢ଼ିକି କେମିତି କ'ଣ ଲାଗେ ମାନେ କେବେ ଡର ଲାଗେନି ଏମିତି ସବୁ ମୂର୍ତ୍ତି ମାନେ କାଳେ ମାନେ କିଛି ଖରାପ ହେଇପାରିବ କାଳେ ମାଲିକ କିଛି ପାଟି କରିବେ କି କ'ଣ ସେମିତି କିଛି ନାହିଁ ବାହାଘର କାମ ତ ସଦାବେଳେ ଚଢ଼ାଉଟା କାମ ହବ ଓଡ଼ିଆ ନହେଲେ କାମ ହେଇପାରିଲୁ ନାହିଁ ତାପରେ ଏକ୍ସପିରିଏନ୍ସ ଗୋଟେ ହେଇଗଲାଣି ହେଇଗଲାଣି ହଁ ଏକ୍ସପିରିଏନ୍ସ ଯେହେତୁ ଏକ୍ସପିରିଏନ୍ସ ହେଇଗଲାଣି କାମରେ ବି ଆମର କିଛି ଅସୁବିଧା ସୃଷ୍ଟି ହେଉନି କରିଚାଲିଛୁ ବାହାଘର କାମ ଚାଲିଛି ଚାଲିଛି ଆପଣ କେତେ ବର୍ଷ ଏକ୍ସପିରିଏନ୍ସ ନା ସେଇ 25 ବର୍ଷ ସେଇ 2-3 ବର୍ଷ ଡିଫରେନ୍ସ ଭିତରେ ଏକ୍ସପିରିଏନ୍ସ ଭାଇ କହିଲେ 25 ବର୍ଷ ମୋର 20 ବର୍ଷ ତା ଭିତରେ ଦେଖୁନ ଭାଇଙ୍କ ପ୍ରୋସେସ୍ ଟିକେ ପାଣି ଫାଣି ହାତ ନେଇକି ଟିକେ ମାନେ ସଜଉଛନ୍ତି ହାତକୁ ମାନେ ରିପ୍ୟାରିଂରେ ଚାଲିଛନ୍ତି କାମ ତାପରେ ସବୁ ଚାଲିଛି ତାପରେ ଆମର ସବୁ ପାଳ ଫାଳ ସବୁ ଏଇଠି ସବୁ ମୂର୍ତ୍ତିର ପୁରା ଭରପୁର ପୁରା ଅଛି ଏସବୁ ମାଆଙ୍କର ଆସିଯାଇଛି ଆମର ମେଢ଼ ଯେଉଁଟାକି ଲାଗିବ ମାନେ କାମ ସରିଲେ ସବୁ ଲାଗିବ
Ramro, apa namanya? Dekheli review kemti kono thila, kete borsor experience, kemti kono kamu huji. Aku amar ATV, proti borsor sanskruti o karyakrama huye. Jemti ki like jatra huye, mane jo borsor tike budget komi jae, seno mane amro huye, amro menu bhalo huye. Na kono? Aku ye toka pura enjoy kore. Agere bostibo apno video bi dekhe debi, pura gamchamacha pokhi pura agere bostibo, natchu dibo. Te melody wala ma soito, gota alaba. Soito la dekhiya video ajire tiki thila, dekha next vlog re till then take care. Bye bye. Kon ko? Khali bye.